ଉଗାଣ୍ଡାର କାମ୍ପାଲା ସହରରେ ସିରିଏଲ୍ ବୋମା ବିସ୍ଫୋରଣ। ଉଗାଣ୍ଡାର ହଲିଡେ ଏକ୍ସପ୍ରେସ୍ ହୋଟେଲରୁ 200 ମିଟର ଦୂରରେ ଏହି ବିସ୍ଫୋରଣ ହୋଇଛି। ହଲିଡେ ଏକ୍ସପ୍ରେସ୍ ହୋଟେଲରେ ରହିଛନ୍ତି ଭାରତୀୟ ପାରା ବ୍ୟାଡମିଣ୍ଟନ ଟିମ୍। ବିସ୍ଫୋରଣ ପରେ ସମସ୍ତ ଭାରତୀୟ ଖେଳାଳି ସୁରକ୍ଷିତ ଥିବା ସୂଚନା ମିଳିଛି। ଭାରତୀୟ ଖେଳାଳିଙ୍କ ସମେତ ହୋଟେଲରେ ଅନ୍ୟ ଦଳର ଖେଳାଳିମାନେ ମଧ୍ୟ ସୁରକ୍ଷିତ ରହିଛନ୍ତି। ପୁଣିଥରେ କହିଛୁ, ଉଗାଣ୍ଡାର କାମ୍ପାଲାରେ ବୋମା ବିସ୍ଫୋରଣ ହୋଇଛି, ସିରିଏଲ୍ ବ୍ଲାଷ୍ଟ ହୋଇଥିବା ସୂଚନା ମିଳିଛି। ଉଗାଣ୍ଡାର ହଲିଡେ ଏକ୍ସପ୍ରେସ୍ ହୋଟେଲରୁ ପ୍ରାୟ 200 ମିଟର ଦୂରରେ ଏହି ବିସ୍ଫୋରଣ ହୋଇଛି। ତେବେ ହଲିଡେ ଏକ୍ସପ୍ରେସ୍ ହୋଟେଲରେ ରହିଛନ୍ତି ଭାରତୀୟ ପାରା ବ୍ୟାଡମିଣ୍ଟନ ଟିମ୍। ବିସ୍ଫୋରଣ ପରେ ସମସ୍ତ ଖେଳାଳି ସୁରକ୍ଷିତ ଥିବା ସୂଚନା ମିଳିଛି। ତା ସହିତ ଭାରତୀୟ ଖେଳାଳିଙ୍କ ସମେତ ହୋଟେଲରେ ଅନ୍ୟ ଦଳର ଖେଳାଳିମାନେ ମଧ୍ୟ ସୁରକ୍ଷିତ ରହିଥିବା ସୂଚନା ମିଳିଛି।